পড়েছে আর যে মাতৃ সম্মেলন আসলে মা মানুষ কম উপস্থিত হলে শিশু মানুষ কম উপস্থিত দেখুন তো আজ মাতৃ সম্মেলনে ভাবে মতো নিমন্ত্রণ করা তো দেখি ছোট ছোট পিলামানে বহুত কষ্ট হয়েছে পাঠ পড়ছেন এটি যে সরস্বতী শিশু বিদ্যা মন্দির রয়েছে যে রেণুকা ম্যাডাম গরিব শ্রেণীর পিলামানে পাঠ পড়ছেন ইনিসিয়েট নেইছি যেমন গরিব পিলামানে আমি গোটে ট্রান্সপোর্টিং ফ্যাসিলিটি দেখি টাইম ফিল সে ঘর কমিটি স্কুল কু আসবে স্কুল কমিটি ঘর কু যাবে কারণ আপনি জানিছেন এডুকেশন গোটে ইম্পর্টাট কথা শিক্ষা বিনা কোণী জিনিস হয়ে না ଆଉ ଶିକ୍ଷା ହେଉଛି ସମାଜର ଆଇନା ମଧ୍ୟ ପରିଚୟ କରିବା ଯେଉଁ ପିଲାମାନେ ଅତ୍ୟନ୍ତ ଗରିବ ଶ୍ରେଣୀରେ ରହୁଛନ୍ତି ସେମାନଙ୍କ ପାଇଁ ଟାଇମ୍ ସୁଡ଼ା ପକ୍ଷରୁ ଗାଡ଼ି ସୁବିଧା ହେବା ପରେ ସେମାନେ ଏବେ ଯିବା ଆସିବା କରୁଛନ୍ତି ରେଗୁଲାରଲି ସ୍କୁଲ ଆସୁଛନ୍ତି ଆଉ କିଛି ଦିନ ଦେଖିଥିବେ ଆପଣ ଆଜି ଖରା ହେଲା ବର୍ଷା ହେଲା ଭାବରେ ପିଲାମାନଙ୍କୁ ବାପା ମା' କହନ୍ତି ଘରେ ଘର ସ୍କୁଲକୁ ଆଜି ଯାହାନି ରହିଯା ତାହା ଡ୍ରପ୍ ଆଉଟ୍ର ସିଷ୍ଟମଟା ବର୍ତ୍ତମାନ ବନ୍ଦ ହେଉଛି ତ ଯାହା ହେଉ ଆମେ ଟାଇମ୍ ସୁଡ଼ା କରୁଛୁ ଯେତିକି ହେଇପାରିବ ଆମେ ଏଇଟା ସାହାଯ୍ୟ ସହଯୋଗ କରିଛୁ ତେଣୁ ଆଗାମୀ ଦିନରେ ଏଠି ପିଲାମାନେ କେମିତି ଭଲରେ ପଢ଼ିବେ ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ରହିବ ତାହା ମଧ୍ୟ ଆମେ ଚିନ୍ତା କରିବୁ ଆଉ ଏଠି ମାଆମାନଙ୍କର ଅଭିଭାବକମାନଙ୍କର ମଧ୍ୟ ବହୁତ ସମର୍ଥନ ଆଜି ଥିଲା ବିଜେଡ଼ି ଏଠାରେ ସମସ୍ତେ ଆସିଥିଲେ ଆଉ ଆଗାମୀ ଦିନରେ ତାହାକୁ କେମିତି ଗୋଟେ ଭଲ ସ୍ରୋତରେ ଆମେ ପରିଣତ କରିବୁ ତାହା ମଧ୍ୟ ଚିନ୍ତା ଆଜି ଓମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନୁକୂଳରେ ଆୟୋଜିତ ଏହି ମାତୃ ଦିବସକୁ ମୋତେ ପ୍ରଥମେ ମୁଁ ତାଙ୍କୁ ସାଧୁବାଦ ଦେବି ମୋତେ ଜଣେ ଅତିଥି ଭାବରେ ନିମନ୍ତ୍ରିତ କରିଥିବାରୁ ସରସ୍ୱତୀ ବିଦ୍ୟା ମନ୍ଦିରର ସ୍ଥାପିତା ଶ୍ରୀଯୁକ୍ତ ରେଣୁକା ସିଂଙ୍କୁ ଆଜି ଯେଉଁ ପିଲାମାନଙ୍କର ମାଆମାନଙ୍କର ଯେଉଁ ମାତୃ ସମ୍ମିଳନୀଠି ଆୟୋଜିତ କରାଯାଇଥିଲା ତା ନିଶ୍ଚିତ ରୂପେ ଏକ ଅଭିନନ୍ଦନୀୟ ପଦକ୍ଷେପ ଯଦି ସମାଜରେ ଆମେ ପ୍ରକୃତରେ କିଛି ବିକାଶ କରିବାକୁ ଚାହୁଁଛେ ଅଞ୍ଚଳ ରାଜ୍ୟ ଦେଶର ଭବିଷ୍ୟତ